ସବୁଜ ସୁନ୍ଦର ଆମ ଦେଶ ଭାରତ। ଏହାର ବିକାଶ 70% କୃଷି ଉପରେ ନିର୍ଭର କରିଥାଏ। ଏତେ ଅଧିକ ମାତ୍ରାରେ ଚାଷ ହେବା ପରେ ବି ଆମର ଉତ୍ପାଦନ ଯଥେଷ୍ଟ ନୁହେଁ, କାରଣ ଉତ୍ପାଦନ ପାଇଁ ଖତର ଗୁଣବତ୍ତା ଅତ୍ୟନ୍ତ ଆବଶ୍ୟକ। ସମୟକ୍ରମେ ଉତ୍ପାଦନରେ ବୃଦ୍ଧି ସିନା ହେଲା, ପରନ୍ତୁ ଗୁଣବତ୍ତା କମ୍ରୁ ଆହୁରି କମ୍ ହୋଇଗଲା, ଯାହାର ସିଧାସଳଖ ସମ୍ପର୍କ ପ୍ରତ୍ୟେକ ଥର ହେଉଥିବା ରାସାୟନିକ ସାରର ପ୍ରୟୋଗ। ମାଟିରେ ପ୍ରାକୃତିକ ରାସାୟନିକ ପଦାର୍ଥ ମିଳିଥାଏ। ଏହି କାର୍ବନିକ ଖତ ଜଟିଳ ପ୍ରାକୃତିକ ଜୈବିକ ପଦାର୍ଥ ଅଟେ, ଯାହା ମାଟିରେ ଥିବା ଗଛପତ୍ରର ଅବଶେଷରୁ ପ୍ରସ୍ତୁତ ହୋଇଥାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ହ୍ୟୁମିଫିକେସନ୍ କୁହାଯାଏ, ଯାହା ଫସଲ ପାଇଁ ନିହାତି ଆବଶ୍ୟକ ଅଟେ। ରାସାୟନିକ କୀଟନାଶକର ଅତ୍ୟଧିକ ପ୍ରୟୋଗ ଫସଲକୁ କ୍ଷତିଗ୍ରସ୍ତ କରିବା ସହ ଆମ ପୃଥିବୀ ପାଇଁ ମଧ୍ୟ ହାନିକାରକ ଅଟେ। ମାଟିର ଉତ୍ପାଦନ ଶକ୍ତି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ମାଟିର ପ୍ରାକୃତିକ ଉତ୍ପାଦନ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥିବା ପୋଷକ ତତ୍ତ୍ୱଗୁଡ଼ିକ ରାସାୟନିକ କୀଟନାଶକର ପ୍ରୟୋଗ ଦ୍ୱାରା ନଷ୍ଟ ହୋଇଯାଉଛି। ମାଟିର ଏହି ଉତ୍ପାଦନ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ନଷ୍ଟ ହେଉଯାଉଥିବା ପୋଷକ ତତ୍ତ୍ୱକୁ ଉଦ୍ଧାର କରିବା ପାଇଁ ଗ୍ରୀନ୍ ପ୍ଲାନେଟ୍ ନେଇ ଆସିଛି ଭୂମି ପାୱାର। ଏହା ଏକ ଜୈବିକ ଦାନାଦାର ଖତ, ଯାହା ଫସଲର ବୃଦ୍ଧି ଓ ବିକାଶ ପାଇଁ ସହାୟକ ହୋଇଥାଏ। ଭୂମି ପାୱାର ହ୍ୟୁମିକ୍ ଏସିଡ୍, ଆମିନୋ ଏସିଡ୍, ଭିଟାମିନ୍ସ, ମାଇକ୍ରୋବ୍ସ, କ୍ଷୁଦ୍ର ଏବଂ ବୃହତ ମୁଖ୍ୟ ପୋଷକ ତତ୍ତ୍ୱର ମିଶ୍ରଣ ଅଟେ। ଏଥିରେ ବ୍ୟବହୃତ ପ୍ରକ୍ରିୟା ପୋଷକ ତତ୍ତ୍ୱର ଅଧିକ ଦିନ ପର୍ଯ୍ୟନ୍ତ ଉପଲବ୍ଧ କରିବାରେ ସହାୟକ ହୁଏ, ଯାହା ଫସଲର ବିଭିନ୍ନ ସ୍ତରରେ ସହଜରେ ଉପଲବ୍ଧ ହୋଇଥାଏ। ଏହି ପ୍ରକ୍ରିୟା ଫସଲର ବିକାଶ ଏବଂ ତାକୁ ବଢ଼ିବାରେ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଭୂମି ପାୱାରରେ ଥିବା ହ୍ୟୁମିକ୍ ଏସିଡ୍ ଫସଲର ବୃଦ୍ଧି ଏବଂ ଜୈବିକ ହ୍ରାସ ଭଳି ଭୂମି ପାଇଁ ଲାଭଦାୟକ ଅଟେ। ଏହା ଫସଲର ପୋଷକ ତତ୍ତ୍ୱ ଆହରଣର କ୍ଷମତାକୁ ବୃଦ୍ଧି କରେ ଏବଂ ମାଟିରେ ଥିବା ପୋଷକ ତତ୍ତ୍ୱକୁ ମୁକ୍ତ କରି ଫସଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ହ୍ୟୁମିକ୍ ଏସିଡ୍ର ନିରନ୍ତର ଉପଯୋଗ ରାସାୟନିକ ପଦାର୍ଥର ଆବଶ୍ୟକତାକୁ କମ୍ କରିଥାଏ। ଏହି ରାସାୟନିକ ପଦାର୍ଥ ଫଳରେ ଅସନ୍ତୁଳିତ ହୋଇଥିବା pHକୁ ସନ୍ତୁଳିତ କରିଥାଏ। ଏହା ଶକ୍ତ ମାଟିକୁ କୋମଳ କରି ଜଳ ପ୍ରବେଶ କ୍ଷମତାକୁ ବଢ଼ାଇଥାଏ ଏବଂ ମୂଳସ୍ତରରେ ବିକାଶ ଘଟାଇଥାଏ। ଭୂମି ପାୱାରରେ ଥିବା ପୋଷକ ତତ୍ତ୍ୱ, ଆମିନୋ ଏସିଡ୍ ଏବଂ ଭିଟାମିନ୍ସ ଅନେକ ଲାଭ ଦେଇଥାଏ, ଯେମିତି ମାଇକ୍ରୋବିଏଲ୍ର ଗତିବିଧିକୁ ଉତ୍ତେଜିତ କରିବା, ଫସଲରେ ସୃଷ୍ଟି ହେଉଥିବା ଜୈବିକ ଏବଂ ଅଜୈବିକ ପ୍ରକ୍ରିୟାକୁ କମ୍ କରିବା, କାର୍ବନ୍ ଏବଂ ନାଇଟ୍ରୋଜେନ୍ର ଅନୁପାତକୁ ସାମାନ୍ୟ କରିବା, ମାଟିକୁ କୃଷି ଉପଯୋଗୀ କରିବା, ବୀଜ ଅଙ୍କୁରଣକୁ ସୁନିଶ୍ଚିତ କରିବା। ଭୂମି ପାୱାରରେ ଥିବା ସୂକ୍ଷ୍ମଜୀବ ପୋଷକ ତତ୍ତ୍ୱକୁ ମାଟିରୁ ନେଇ ଫସଲ ପର୍ଯ୍ୟନ୍ତ ଉପଲବ୍ଧ କରାଇଥାଏ। ଯଦି ଆପଣ ବି ନିଜ କ୍ଷେତକୁ ସୁସ୍ଥ, କୋମଳ ଏବଂ ଫସଲ ବୃଦ୍ଧିରେ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ବ୍ୟବହାର କରନ୍ତୁ ଭୂମି ପାୱାର, ଯାହା ଆପଣଙ୍କ ଫସଲର ବୃଦ୍ଧି ସହିତ ବିକାଶ ମଧ୍ୟ କରିବ। ଭୂମି ପାୱାରର ପ୍ରୟୋଗ 4 କିଲୋ ପ୍ରତି ଏକର ହିସାବରେ ଅନ୍ତିମ କ୍ଷେତ ଜୋତିବା ସମୟରେ କରନ୍ତୁ। ଭୂମି ପାୱାରରେ ଶକ୍ତି ଅପାର, ସୁସ୍ଥ ମାଟି ହେଉ ଘର ସଂସାର।